ଏକୁଟିଆ ଅଛି ଏ ଛେବରେ ମୁଁ ଯାଇ ତା ସହିତ ଟିକେ ରାସଲୀଳା ଆରମ୍ଭ କରିଦେବି। ସୁବର୍ଣ୍ଣପୁର ମହାରାଣୀ ସୁଶୀଳାଙ୍କର ଜୟ ହେଉ। ସୁବର୍ଣ୍ଣପୁର ମହାରାଣୀ ସୁଶୀଳାଙ୍କର ଜୟ ହେଉ। କାଳ ପ୍ରଳୟ ହଁ କାଳ ପ୍ରଳୟ। ତମେ କଣ ପାଇଁ ଆସିଛ? ରାଜା ତ ଘରେ ନାହାନ୍ତି। ରାଜା ନଥିଲେ କଣ ହେଲା? ତମେ ପରା ଅଛ। ମୋ ପାଖରେ ତମର କଣ କାମ ଅଛି? ଅଛି ତମ ପାଖରେ ପରା ଆମର ଅସଲ କାମଟା ଅଛି। କଣ କାମ ଅଛି? ଏ ମହାରାଣୀ ସୁଶୀଳା ତମକୁ ଅନେକ ଦିନରୁ ଭାବିଥିଲେ କହିବି ବୋଲି, ହେଲେ ଏଯାଏ ମୁଁ କିଛି ବି କହିପାରିଲିନି। ଆଜି ଯେତେବେଳେ ମୋତେ ସୁଯୋଗ ମିଳିଛି ମୁଁ ତମକୁ ନିଶ୍ଚୟ କହିବି। କଣ କହିବ? ତାହେଲେ ଶୁଣଲ ମହାରାଣୀ ସୁଶୀଳା, ମୁଁ ତମକୁ ଭଲ ପାଉଛି। ମହାରାଣୀ ସୁଶୀଳା ମୁଁ ଏଇ ଅନେକ ଲୋକଙ୍କ ମୁହଁରୁ ଶୁଣିଛି, ଆଉ ବେଳେ ବେଳେ ତମ ମୁହଁରୁ ବି ଶୁଣିଛି ଯେ ସୁବର୍ଣ୍ଣପୁର ମହାରାଣୀ ସୁଶୀଳା ଭାରି ସୁନ୍ଦରୀ। ମହାରାଣୀ ସୁଶୀଳା ଆଜି ରାତିରେ ତମେ ମତେ ଉତ୍ତମ ଭାବରେ ଚର୍ଚ୍ଚା କରି ତମେ ମତେ ଏଠୁ ବିଦା କରିବ। ଆଉ ତା ନହେଲେ କାଳ ପ୍ରଳୟଟା ଏମିତି ପ୍ରଳୟ ସୃଷ୍ଟି କରିଦେବ ଯେ ତମ ଚୌଦିଗରେ ଖାଲି ଅନ୍ଧକାର ଦେଖାଯିବ। ଅନ୍ଧକାର ମହାରାଣୀ ସୁଶୀଳା କଣ ତମେ ମତେ ସପ୍ତ ଚାପୁଡ଼ା ମାରିବା ପାଇଁ ପ୍ରୟାସ କରିଥିଲ ନା? ନାଇଁ ଏ କାଳ ପ୍ରଳୟର କାମନା ନିଆର ଯେଉଁ ଝିଅ ଥରେ ଝାସ ଦେଇଛି ମାନେ ସେ ଜଳି ପଡ଼ି ପାଉଁଶ ହେଇଯାଇଲ। ପାଉଁଶ ତମେ ମତେ ଏଠି ମୋ ପ୍ରେମକୁ ସ୍ୱୀକାର କରିବ କି ନାହିଁ? ତାହେଲେ ଠିକ ଅଛି, ଏଠି ମୁଁ ତମକୁ ବଳାତ୍କାର କରିବି। ଆଉ ବଳାତ୍କାର କରି ସାରିଲା ପରେ ନୃଶଂସ ଭାବରେ ହତ୍ୟା କରିବି। ହତ୍ୟା আসল মহারানী সুশীলা महाराज आपण आसले बहुत बढ़िया कले हेले महाराणी सहित टे प्रेमाला फला समय आसीगले यह किंतु ठीक हेलानी महाराज यह किंतु ठीक हेलानी
জানবন্ত এহাগুহি কহন্তি এহাগুহি কহন্তি এই কলি যুগর শিক্ষিত মଣିষ আরে তোতে মু নিজ পুଅ ଠାରୁ ଅଧିକ ସ୍ନେହ ମମତା ଦେଇ ରଖିଥିଲି ଶେଷରେ ତୁ ମହାରାଜ ଆପଣ ଯୋଉ ପୁଅ ଭଳି ମତେ ସ୍ନେହ ଶ୍ରଦ୍ଧା ଆଉ ପରିଶେଷରେ କହିଲେ କଣ ବିଶ୍ୱାସ ସେ ବିଶ୍ୱାସ କରି ଆପଣ ଗୋଟେ ମସ୍ତ ବଡ଼ ଭୁଲ କରିଦେଲେ ମହାରାଜ ମସ୍ତ ବଡ଼ ଭୁଲ ଛିଛିରେ ପାମର ହୀନ ଦୁରାଚାର ମୁଖେ ଲଜ୍ଜା ନାହିଁ ତୋରରେ ମହାରାଜ হে বিশ্বাসঘাতক বেমান ছিছিরে পামর হীন দুরাচার মুখে লজ্জা নাহি তোরে গুরু করি মতে দেউ উপদেশ কেড়ে গেলি তু পামর রে ছিছিরে পামর হীন দুরাচার মুখে লজ্জা নাহি তোরে নাই মহারাজ হে বিশ্বাসঘাতক হে শয়তান সিংহ আগে শশা ফেরু তোমা নিশ্চয় হেবু আজ তুই লোক ତାପରେ ଆପଣ ନିଜକୁ ନିଜେ ଗୋଟେ ସିଂହ ସଦୃଶ ଭାବୁଛନ୍ତି আগে শশা ফেরু তোমা নিশ্চয় হেবু আজ তুই লোক হাবুড়ার পড়ি আছু আজ নিশ্চয় জীবু চমপুরে ছিছিরে পামর হীন দুরাচার মুখে লজ্জা নাহি তোরে যদি বাপ ଔରସରୁ ଜନ୍ମ ହେଇଛୁ ଯଦି ମା କ୍ଷୀର ଖାଇଛୁ ରାଜା କର୍ଣ୍ଣକେଶରୀ ସହିତ ଯୁଦ୍ଧ କରିବୁ ଦେଖିବି ତ ଶକ୍ତିର ପରୀକ୍ଷା ତେବେ ଠିକ ଅଛି ଯୁଦ୍ଧ କରିବା ପୂର୍ବରୁ ମୁଁ ଆପଣଙ୍କୁ ସେଇ ପୁରାଣ ପୃଷ୍ଠାକୁ ନେଇଯିବାକୁ ଚାହେଁ ଆପଣଙ୍କର ବେଶ ମନେ ଥିବ ଚିଚକ ଚିଚକ ମହାରାଜ ଚିଚକ ଚିଚକ ବାହୁବଳ ଯେମିତି ବିରାଟ ରାଜା ସେମିତି ଏ କାଳ ପ୍ରଳୟ ବିରାଟର ହିତ ଆଜିର ସୁବର୍ଣ୍ଣପୁର ଅତିଥର ରାଜା କର୍ଣ୍ଣକେଶର ଯେତେବେଳେ ଯୁଦ୍ଧର ଆହ୍ୱାନ କରିଛି ଏ କାଳ ପ୍ରଳୟ ତାକୁ ସାଦରେ ସ୍ୱାଗତ ଜଣାଇଦେଲା ଉଠାସ ରାଜା କର୍ଣ୍ଣକେଶର ଉଠାସ कौन होती महाराज ए कौन होती महाराज ए कौन होती
ବଜ୍ରଘଣ୍ଟ ମହାରାଜ ଏ ବଜ୍ରଘଣ୍ଟ ମହାରାଜ ଆରେ ମତେ କଣ ପଚାରୁଛ ପଚାରିବ ଯଦି ତମ ଶିକ୍ଷିତ ପୁଅକୁ ପଚାର ମହାରାଜ ଆରେ ପଚାର ସେ କଣ କରୁଥିଲେ ଜାଣିଛ ମହାରାଜ ମହାରାଣୀ ସୁଶୀଲା ଉପରେ ସେ ଖରାପ ନଜର ଦେଖୁଥିଲା ନାଇଁ ମହାରାଜ ମହାରାଣୀ ସୁଶୀଲାକୁ ସେ ବଳାତ୍କାର କରୁଥିଲା ପଚାରୁନ ତମ ଗୁଣବନ୍ତ ପୁଅକୁ ପଚାର ରେ କୁଲ କୁଷ୍ମାଣ୍ଡପ ନାଇଁ ବାବା ନାଇଁ ନାଇଁ ନାଇଁ। ଏ ଏ ମୁଁ କଣ ଶୁଣୁଛି ଛେ ତତେ ଟିକେ ଲଜ୍ଜା ଲାଗିଲାନି ଶିକ୍ଷିତ ପୁଅ ପାଇଛ ଶେଷରେ ତୁ ରାଣୀ ଉପରେ ଆଖି ପକାଇଦେଲୁ ବାବା ମହାରାଣୀ ସହିତ ମୋର ଟିକେ ପ୍ରେମଳ ଭେଗଳା ଯଦି ମହାରାଣୀ ସୁଶୀଲା ସହିତ ମୋର ପ୍ରେମଳ ଭେଗଳା ହେଲେ ମୁଁ ବୁଝିପାରୁନି ବାବା ଏଥିରେ ତମର କଣଟା ଅସୁବିଧା ହେଇଗଲା ବାବା ତମର କଣଟା ଅସୁବିଧା ଦେଖ ଦେଖ ମୋ ଜୀବନ ତତେ ଜନ୍ମ ଦେଇ ମୁଁ ବଡ଼ ଭୁଲ କରିଦେଲି ତତେ ଯିବି ମୁଁ ତତେ ଶେଷ କରିଦେବ ଥିଲ ମୁଁ ତତେ ଶେଷ କରିଦେବାର ଥିଲା ବଜ୍ରଘଣ୍ଟ ମହାରାଜ ଏ ବଜ୍ରଘଣ୍ଟ ମହାରାଜ ତମ ଭଳି ଗୋଟାଏ ଶିକ୍ଷିତ ମନ୍ତ୍ରୀ ମୋର ଦରକାର ନାହିଁ ତମ ପୁଅ ଭଳି ଗୋଟାଏ ଗୁଣବନ୍ତ ସେନାପତି ବି ମୋର ଦରକାର ନାହିଁ ଅତି ଶୀଘ୍ର ମୁଁ ରାଜ୍ୟ ଛାଡ଼ି ଚାଲି ଯାଉ এইটা হচ্ছে রাজা কর্ণকেশ্বরীর কঠোর আদেশ হে বজ্রঘণ্ট ମହାରାଜ ନାହିଁ ଆପଣ ଏପରି କଥା କୁହନ୍ତୁ ନାହିଁ ମହାରାଜ ଆଜି ମୋ ପୁଅ ଟିକେ ଭୁଲ କରିଦେଲେ ও ভুল করছি ମତେ ମନ୍ତ୍ରୀପଦରୁ ବହିଷ୍କାର କରିଦେଉଛ নিশ্চয় ନାଇଁ ମହାରାଜ ନାଇଁ ଆପଣଙ୍କୁ ମୁଁ କ୍ଷମା ମାଗୁଛି ମହାରାଜ ଆପଣଙ୍କ ପାଖରେ ମୁଁ ନାହୁରା ହଉଛି ହଁ ମୁଁ ନାହୁରା ହଉଛି ରାଜା ମହାରାଜ ଆପଣ ଆପଣ ମୋ ବାବାକୁ ଗୋଇଠା ମାରିଦେଲେ ଭଲ କଲେନି ମୋର ସୁନ୍ଦର ମୁଣ୍ଡଟାକୁ ଆପଣ ସମ୍ପୂର୍ଣ୍ଣ ଭାବେ କାଢି ଦେଲେ ମୋ ପିତା ମୋ ପାଇଁ ବୈକୁଣ୍ଠ ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼ ମୋ ପିତାଙ୍କ କରତଳ ମୋ ପିତାଙ୍କ କରତଳ ମୋ ପାଇଁ ଚାରି ଧାମର କ୍ଷେତ୍ରସ୍ଥଳ ହେଲେ ତ ମୋ ସାମ୍ନାରେ ମୋ ବାବାଙ୍କୁ ଶକ୍ତ ଧକ୍କା ଦେଇଦେଲୁ ଏମିତି ପ୍ରଳୟ ସୃଷ୍ଟି କରିଦେବ ଯେ ଚୌଥଟା ଖାଲି ଅନ୍ଧକାର ଦେଖାଯିବ ରାଜା ଦେଖିବୁ ରାଜା କର୍ଣ୍ଣକେଶ୍ୱର ତାହେଲେ ଏଇ
ରାସ୍ତାରେ ଯେ କଣ୍ଟା ହେବା ପାଇଁ ଚେଷ୍ଟା କରିବ ସେ ସବୁଦିନ ପାଇଁ এই রাজা রানী বাড়ি অবস্থা হয়ে হব বাবা কল মোর গোটাই অফসোস রয়ে গেল বাবা কি অফসোস কল সেইটা হল যুবরাজ চন্দ্রহাস্য অপেক্ষা কর যুবরাজ চন্দ্রহাস্য প্রগ্রহটা তোর চতুর্পাশ্বরে ঘুরে বেড়িব ଆଉ ତୁ ରାଜପଟରେ ଚଉଥାରେ ଥାଉ ନା କାହିଁକି ଏ କାଳ ପ୍ରଜା ତୋ ପାଖକୁ ଖୁବ୍ ଶୀଘ୍ର ଆସୁଛି ତ ଚାଚା ତୋ ପାଖକୁ ଖୁବ୍ ଶୀଘ୍ର ଆସୁଛେ ଅପେକ୍ଷା କର ଚନ୍ଦ୍ରହାସ୍ୟ ଅପେକ୍ଷା କର